ମୁଁ ଭାବି ନଥିଲି ମୋ ଦ୍ୱାରା ଏମିତି ଭୁଲଟେ ହେଇଯିବ। ଆଉ ସେ ଭୁଲଟା କ'ଣ କରୁଛି ସେଇଟା ବି ଦେଖନ୍ତୁ। ମୁଁ ମନେ ସ୍ଥିର କଲି ଆଜି ଡାଲି କରିବା ପାଇଁ, ସେଥିପାଇଁ ମୁଁ ବିରି ଭାଜିବା ପାଇଁ ଯାଇଥିଲି। ଆଉ ବିରି ଭାଜିଲି, ଭାଜିକି ତାକୁ ସେଇ କଢ଼େଇରେ, ଗରମ କଢ଼େଇରେ ମୁଁ ବିରିଟା ରଖିଦେଲି। ମୁଁ ଭାବିଲି ବିରିଟା ଥଣ୍ଡା ହେଇଗଲା ପରେ ମୁଁ ଭାଙ୍ଗି ନେବି। ଆଉ ଦେଖିଲା ବେଳକୁ ସେ ବିରି, ଯେତେବେଳେ ନୂଆ ବିରି ତ ନାହିଁ, ଏଇଟା ପୁରୁଣା ବିରି ଥିଲା। ଆଉ ମୁଁ ସେ କଢ଼ାରେ ରଖିଲା ସେ ବିରିଟା ଅଧିକ ଖର ହେଇଗଲା, ମାନେ ଅଧିକ ଲାଲ ଅଂଶ ପଡ଼ିଗଲା। ଯେତେବେଳେ ମୁଁ ଚୁରିକି ଦେଖିଲି ସେ ବିରିଟା ବହୁତ ଲାଲ ଅଂଶ ହେଇଛି। ଡାଲିଟା ହଠାତ୍ ବି ସିଝିବନି। ଆଉ ଯେଉଁଥିପାଇଁ ସେ ଡାଲିଟା ଜୋର ଜବରଦସ୍ତ କରିକି ଯଦି ଆମେ ସିଝେଇକି ଯଦି ଖାଇବା ଘୋରିକି, ସେ ଡାଲି କ'ଣ ହେବ, ପିତା ଲାଗିବ ପାଟିକି, ଆମର ଜମା ସ୍ୱାଦିଷ୍ଟ ଆସିବନି। ଯେଉଁଥିପାଇଁ ମୋତେ ପୁଣି ଥରେ ବିରି ଭାଜିକି ମୋତେ ଡାଲି କରିବାକୁ ପଡ଼ିଲା। ଆଉ ଦେଖିଥିବେ ଗୋଟେ ବିରି ସେଇଠି ଯେଉଁ ରଖିଥିଲି ଦେଖେଇଛି ଆପଣମାନଙ୍କୁ, ଲାଲ ଅଂଶ ଗୋଟେ ଦେଖାହେଉଛି। ଆଉ ଗୋଟେ ମାନେ ଅଳ୍ପ ଯେଉଁଟା ଭାଜିଛି, ଅଳ୍ପ ହାଲକା ଆସା ଯେଉଁଟା ଡାଲି ଖାଇହେବ, ସେଇ ଅନୁସାରେ ସେମିତି ଭାଜିକି ଡାଲି କରିବା। ତା ସହିତ ମୁଁ ଏ ବିରିଟା ଭଲ ଭାବରେ ହେଇଯାଇଛି। ଆମର ଡାଲିଟା ଦେଖନ୍ତୁ ବହୁତ ସୁନ୍ଦର ବି ହେଇଛି। ତା ସହିତ ମୁଁ ଆଳୁ ଚୋଖା ବନେଇଥିଲି। ଆଉ ବିରି ଡାଲି, ଆଳୁ ଚୋଖା ଖାଇବା ପାଇଁ କାହାକୁ ଭଲ ଲାଗେ? ନିହାତି ମୋତେ ତ ନିହାତି ଭଲ ଲାଗେ ବିରି ଡାଲି ଆଳୁ ଚୋଖା ଖାଇବା ପାଇଁ। ମୁଁ ସେଇଟା ବନେଇଥିଲି। ଆଉ ଯେତେ ଜଣ ଭଲ ଲାଗେ ନିହାତି କମେଣ୍ଟ